जय जगन्नाथ पिया माने मु म प्रिय दीपक साह त वेलकम गरु मोर एजुकेशनल च्याने दीपक को, को पिला माने जे माने पिया को नु आछो आस टू सब्सक्राइब एवं भिडियो टी संग साङ्ग सहित शेयर करबो कारण आज आम आलोचना समाप्ति सूचक मूल्यांकन षष्ठ श्रेणी भाषा प्रश्न एवं उत्तर समय रह दुई घन्टा पूर्णसे पचास आरंभ करबा क्वश्चन आन्सर ଫାଷ୍ଟ ଗୋଟେ ଅନୁଚ୍ଛେଦଟି ପିଲାମାନେ ତୁମ ପାଇଁ ରହିଛି ଅନୁଚ୍ଛେଦଟିରୁ ଏକରୁ ପାଞ୍ଚ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବ ଅନୁଚ୍ଛେଦଟି ପଢ଼ିକି ବୁଝିଲା ଅନୁଚ୍ଛେଦଟି ଲେଖା ଯେ ବିବେକାନନ୍ଦ ନିଜ ଭାଷଣ ଆରମ୍ଭ କଲେ ଆମେରିକାବାସୀ ଭାଇ ଭଉଣୀ ମାନେ ଭାଇ ଭଉଣୀ ସମ୍ବୋଧନଟି ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ପଡ଼ିଲେ ସେମାନେ କରତାଳି ଦେଇ ତାଙ୍କୁ ଅଭିବାଦନ ଜଣାଇଲେ অভিনন্দন জানাইলে ইকানন্দ ভাৰতীয় ধৰ্ম আৰু দৰ্শন হিন্দু ধৰ্ম বিশেষত্ব বিশ্বাতৃত্বৰ বাণী ইত্যাদি এইবোৰ চমৎকাৰ ভাৱে বুজাইদে যে শ্ৰোতা মানে মন্ত্ৰমুক্ত হৈ গলে তাৰ ভাষণ আৰু ফটো আমেৰিকাৰ সম্বাদপপত্ৰ মানে চপা কল তাৰ প্ৰশংসা অজড়ি হৈ পাৰিলা সেই বুজাইদে যে সব মনো হ'লে ঈশ্বৰ সন্তান তোমাৰ আমি সমস্তে ভাই ভাই মানৱ সেৱাই ঈশ্বৰৰ সেৱা এঠাই কেও মহিছে ন বিবেকানন্দ লিখিব বিবেকানন্দ আমেৰিকাৰ লোক কি পৰিৱৰ্ধন কলে আমেৰিকাৰ ବାସି ଭାଇ ଭଉଣୀମାନେ କହି ସୂତାମାନେ ଆନନ୍ଦରେ ଉଛୁଳି ଉଠିଲେ କାହିଁକି ନା ସମସ୍ତଙ୍କୁ ଭାଇ ଭଉଣୀ ସମ୍ବୋଧନ କଲେ ବୋଲି ବିବେକାନନ୍ଦ କେଉଁ ବିଷୟରେ ଆମେରିକୀୟମାନଙ୍କୁ ଚମତ୍କାର ଭାବେ ବୁଝାଇଥିଲେ ଭାରତର ଧର୍ମ ଦର୍ଶନ ବିଷୟରେ ହିନ୍ଦୁ ଧର୍ମ ବିଶେଷତ୍ୱ ବିଶ୍ୱ ଭ୍ରାତୃତ୍ୱ ଇତ୍ୟାଦି ସବୁ ବିଷୟରେ ବିବେକାନନ୍ଦ ଚମତ୍କାର ଭାବେ ବୁଝାଇଥିଲେ ମାନବର ସେବାକୁ କାହା ସହିତ ତୁଳନା କରାଯାଇଛି ନା ମାଧବ ସେବା ବା ଈଶ୍ୱରଙ୍କ ସେବା ସହିତ ତୁଳନା କରାଯାଉଛି ବୁଝି ହେଲା तपर तल पद्यास पढि छु बार नम्बर पर्यन्त प्रश्न र उत्तर लेख्य शरत नै कू बसि मु चाहिँ आम्र तरुमूले प्रकृति र सबुज कूले मन हो नयन भ्रम भ्रमैषम माधुरी ची बुले नखाहे बुझला कि सरत नै कू पद्यु आसिअर कन् लेख्य न ପ୍ରଶ୍ନ ଉତ୍ତର କିଛି ଦେଇଛି ଲେଖିବ କବିତାରେ କେଉଁ ଋତୁ କଥା କୁହାଯାଇଛି ଶରତ ନଈକୂଳ କଥା କୁହାଯାଇଛି ତ ଶରତ ନଈକୂଳ କଥା ଲେଖିବ ତାପରେ କହିଛି ନଈକୂଳ କିଏ ବସିଛି ମୌନ ବକ ବସିଥିଲା ମଉନ ବକ ନଈକୂଳ କେଉଁ ଗଛ ଅଛି ବୋଲି କୁହାଯାଇଛି ଆମର ଗଛ ଆମ୍ବ ଗଛ ଅଛି ବୋଲି କଥା କୁହାଯାଇଛି କେଉଁଥିପାଇଁ କବିଙ୍କ ମନ ଭୋଳ ହେଉଛି ପ୍ରକୃତିର ଶୋଭା ଦେଖି କବିଙ୍କ ମନ ଭୋଳ ହେଇଯାଉଛି କବିତାରେ କାହାକୁ ଭଁର ବୋଲି କୁହାଯାଇଛି କାହାକୁ ଭଁର କବି ନିଜର ନୟନକୁ ଭ୍ରମ ସହିତ ନୟନକୁ କ'ଣ କରୁଛନ୍ତି ନା ନିଜ ନୟନକୁ ଭଅଁର ବୋଲି କହିଛନ୍ତି ନୟନ ଅର୍ଥ ବୁଝାଉ ଆଉ ଗୋଟିଏ ଶବ୍ଦ ଲେଖ ନେତ୍ର ଆଖି ତାପରେ ଛଲକ ଶବ୍ଦର ଅର୍ଥ କ'ଣ ସରି ଛ ଛୈଳ ମାନେ କଣ ପିଲାମାନେ ଶୈଳ ମାନେ ସୁନ୍ଦର ହେଲା ତାପରେ ବାପା ତେର ନମ୍ବର ଦେଇଛି ପ୍ରଶ୍ନ ଦେଖ ତେର ନମ୍ବର ପ୍ରଶ୍ନ ତେର ନ ଦେଇଛି ବନ୍ଦନୀ ମଧ୍ୟରୁ ସୂଚନାକୁ ବ୍ୟବହାର କରି ତୁମ ବିଦ୍ୟାଳୟ ବିଷୟରେ ସତୁରୁ ଅଶୀ ଶବ୍ଦ ମଧ୍ୟରେ ରଚନାଟିଏ ଲେଖିବ ବିଦ୍ୟାଳୟର ନାମ ଅବସ୍ଥିତି ବଗିଚା ତା ଯତ୍ନ ଶିକ୍ଷକ ଛାତ୍ର ସଂଖ୍ୟା ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି ବିଷୟରେ ସବୁ ଲେଖିବ ପରିଷ୍କାର ଉତ୍ସବ ବିଷୟରେ ଲେଖିବ ବିଦ୍ୟାଳୟର ନାମ ଅବସ୍ଥିତି ଲେଖିବ ଆମ ବିଦ୍ୟାଳୟର ନାମ ଯେମିତି ଆମେ ମନେ କରାଯାଉ ଆମ ବିଦ୍ୟାଳୟର ନାମ ବାଲେଶ୍ଵର ପ୍ରାଥମିକ ବିଦ୍ୟାଳୟ ବଗିଚା ଆମ ବିଦ୍ୟାଳୟ ଏକ ସୁନ୍ଦର ବଗିଚା ଅଛି ଏଇ ବଗିଚାର ଯତ୍ନ ଆମେ ନିଜେ ପିଲାମାନେ ନେଇଥାଉ ଆମ ସ୍କୁଲରେ ଆମ ବିଦ୍ୟାଳୟରେ ପାଞ୍ଚ ଜଣ ଶିକ୍ଷକ ଅଛନ୍ତି ଦେଢ଼ଶହ ଜଣ ଶହେ ପଚାଶ ଜଣ ଛାତ୍ରଛାତ୍ରୀ ଅଛନ୍ତି ଆମ ବିଦ୍ୟାଳୟ ପାନୀୟ ଜଳ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କରାଯାଇଛି ଆମ ବିଦ୍ୟାଳୟରେ ସବୁ ମହାତ୍ ସ୍ୱାଧୀନତା ଦିବସ ଗାନ୍ଧୀ ଜୟନ୍ତୀ ନେତାଜୀ ଜୟନ୍ତୀ সাধারণত দিবস ইত্যাদি পান করা যায় আমি আমার বিদ্যালয়ের গণেশ পূজা সরস্বতী পূজা ইত্যাদি উৎসব পান করে আমার বিদ্যালয় আমি পরিষ্কার ও পরিচ্ছন্ন রক্ষি থাকে ইত্যাদি লেখিদব তাপরে শূন্যস্থান পূরণ করে দরখাটি সম্পূর্ণ কর মাননীয় শ্রীযুক্ত না মাননীয় শ্রীযুক্ত যদি তুমি প্রধান শিক্ষক লিখেছ মাননীয় শ্রীযুক্ত প্রধান শিক্ষক স্কুল বালেশ্বর प्राथमिक विद्यालय महोदय सन्तेशवेदन अभिप्रायः कि म आपणको स्कुल र आप्या र जे ष श्रेणी र छु ज्वरो पीडित थिच तारिखु सात तारिख पर्यन्त श्रेणी अनुपस्थित आपु आपणको परामर्शअ अनु सरी डक्टर डाक्तरको परामर्शअ अनु औषध सेवन गरुली सोे कन्स नै परार्श दि म রেস নাক লেখিপার না কিছুদিন আরাম করা আরাম নেওয়া পরামর্শ দিয়ে বুঝলি এমতি লেখব তাপরেছি পৃথিবী রবি তেজ গ্রাসে তাপিত অষ্টমাসে উক্ত পদক নিজ ভাষায় দুইটি বা্যরে বুঝাই লেখ তো দুইটি ভাষার বুঝাই লেখব পৃথিবী রবি মানে সূর্য তাপরে আঠ মাছ ধর

সিংহ দ্বারে গোপসূত ডাকতি উঠ অচ্যুত কেতে নিদ্রা যাইতু ত আকাশে উদয় দিন করহে উক্ত পদার্থ নিজ ভাষা দূর শ্রীকৃষ্ণ বণরে গায়ে গছি চড়াই চরে থাক শুয়ে পড়ি গোপ বাড়ক মানে তাকে ডাকুমান হে উম গুপসূত মানে কে ডাকুত অচ্যুত নিদ ছাড় আমি সূর্য ଉଇଁ ସାରିଲେଣି ଏମିତି କହିକି ଡାକୁଛନ୍ତି ସେଇଟା ଦୁଇ ଲାଇନ ଲେଖିଥାଉ ତାକୁ ନିମ୍ନ ଦିଆଯାଇଥିବା ଉକ୍ତିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ସତର ନମ୍ବର ଅଠର ନମ୍ବର ପ୍ରଶ୍ନ ଉତ୍ତର ଲେଖ ଆରେ ପିଲା ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନ ମୋତେ ସମ୍ଭାଳିକି ପରି ଏକଥା କାହାକୁ କହିଥିଲେ ଏକଥା ମହାତ୍ମା ଗାନ୍ଧୀ କାହାକୁ କହିଥିଲେ ଏକଥା ମହାତ୍ମା ଗାନ୍ଧୀ ସତ୍ୟନାରାୟଣ ରାଜଗୁରୁଙ୍କୁ କହିଥିଲେ পারু চিহ্নিপাতে মো পরে আপনার সেই ব্রহ্মচারী মুই আপনার কর্মর মু আজ লেফ্যান্ট পদবী ঘোষিত হয়ে এতে কি কথা না এই যে আমার ব্রহ্মচারী মুই লেখক লেখক না কখন সত্যরাজন সত্যনারায়ণ রাজগুরু রাজগুলে বুঝে লাগে তাপর কোশ্চেন তাপর কোশ্চেন দিয়েছি কো না শ্রীযুক্ত মহাতে আমার বিদ্যালয় প্রদাদিক অটন্ত এই উত্তর পাইব প্রশ্নটি আমার তোমার বিদ্যালয় প্রদাদিক নাম কখন বা শ্রীযুক্ত মহাতে তোমার বিদ্যালয় কেউ পদবী অমতি প্রশ্ন দিটা বনাই পার যা ইচ্ছা বালমিকী বরকার বা লরে মরকার বা লরে মর দীর্ঘই কর সে কি বা যেটা অনেক রাইট আনসার বুঝলাম সে জন দক্ষ কলা ভাবচিত ଏହା ବିଷୟରେ ଆନ୍ସର କଣ ଲେଖାଏତ ଶବ୍ଦ ବିଶେଷ ପଦ ଲେଖ ପରିଚିତ ପରିଚିତର ବିଶେଷ ପଦ କଣ ହବ ପରିଚୟ ପରିଚୟରୁ ପରିଚିତ ତାର ବିଶେଷ ତାପରେ କଣ ଉପଯୁକ୍ତ ତାପରେ କୋଶ୍ଚନ ରହିଛି ଲେଖକ ଭିକାରୀଟିକୁ ସାହାଯ୍ୟ କଲେ ଲେଖାନ୍ତ ପଦ ଲିଙ୍ଗ ବଦଳାଇବାକ୍ୟୁ ଆଉ ଲେଖିବା ଭିକାରର ଲିଙ୍ଗ ହେଲା ଭିକା ଋଣୀ ପୁଲିଙ୍ଗ ଅଛି ସେ ଲିଙ୍ଗ ହେଇଯିବ ବିଭିନ୍ନ ବାକ୍ୟାଂଶ ଅର୍ଥ ଲେଖି ବାକ୍ୟ ଗଠନ କର ପର ଉପରକୁ କାଦୁଅ ଫିଙ୍ଗା ପର ଉପରକୁ କାଦୁଅ ଫିଙ୍ଗିବାର ବାକ୍ୟାଂଶ ଅର୍ଥ ଲେଖି ବାକ୍ୟ ଅଠନ କର ପର ଉପରକୁ କାଦୁଅ ଫିଙ୍ଗିବା ଅର୍ଥ କଣ ନା ଅନ୍ୟକୁ ଦୋଷ ଦେବା ହେଲା ମୋ ସାଙ୍ଗ ସରୋଜ ସବୁବେଳେ ନିଜେ ଭୁଲ କରି ମୋ ଉପରେ ଦୋଷ ଦିଏ ବା ଅନ୍ୟ ଉପରକୁ ଦୋଷ ଦେଇଦିଏ ନେକ୍ସଟ କୁଚିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ଅଛି ଶୂନ୍ୟତା ପୂରଣ କର ଉଚ୍ଚ ମନା ଉଚ୍ଚେ উচ্চ মনা হওচে লভই অমৃত নিচ মনা লভে বিষ হা উচ্চ মনা হওচে লভৈ অমৃত নিচ মনা লভে বিষ এই পদটি এটা লেখা ভ্ৰমণ শব্দৰ সমানত বুজে ভৰ উপযুক্ত বিৰামচিহী বাক্যটি আও লেখ মৰ কেতি বুঢ়ী ঠাইলৈ মৰিগলে এইটো ক' লেখা ক'ৰ বিৰাম চিহ্ন মৰ কেতি মৰ কেতিয়া পূৰ্ণ চেদ বুঢ়ী মা ঠিক କମା ତାପରେ ମରିଗଲେ ପରେ ପୂର୍ଣ୍ଣଛେଦ ମୋର କେହି ନାହାନ୍ତି ପରେ ପୂର୍ଣ୍ଣଛେଦ ବୁଢ଼ୀ ମା ଥିଲେ ପରେ କମା ମରିଗଲେ ପରେ ପୂର୍ଣ୍ଣଛେଦ ତାପରେ ବଗଟି ନଈକୂଳରେ ମୌନ ହୋଇ ବସିଛି ଦେଖାନ୍ତୁ ପଦଟି ଗଦ୍ୟ ରୂପରେ ବଦଳାଇବା ବାକ୍ୟଟିକୁ ଆଉଥରେ ଲେଖିବା ମଉନ ହେଲା କଣ ମଉନ ବଗଟି ନୈକୂଳରେ ମୌନ ହୋଇ ବସି ଲେଖିବା ମୋର ଔ କାତି ତ ভাৰত মা মোৰ পিমী কিন্তু উৎকল মোৰ জননী বাক্য টি থকা অবয়পদ টি দেখ কিন্তু হ'ল অবয়পদ মই ৰাস্তাৰে গৰীব বালকটি দেখিলি গৰীব বালকালুকা পিন্ধি লেখা কিন্তু শব্দগুড়ি বদলে সৰ্বনাম পদকচে বাক্য টি অতি নিক ৰাস্তাৰে গৰীব বালকটি দেখিলি গৰীব বাৰক চিণ্ডালুকা পিন্ধি গৰীব বাৰী দেখ মোৰ ৰাস্তাৰে গলা বেলেগ গৰীব বালে দেখিলি যিয়ে ণ্ডালুকা পিন্ধি থাকিলে

ମଣ୍ଡୁକ ମୟୂର ଛତୁ ଖୋଜୁ ତେଣେ ସବୁ ଜୀବ ଛତୁ ହେଲା ନା ଛତୁ ହେଲା ଆନ୍ସର ତାପରେ ଏକତିରିଶ ନମ୍ବର ଦେଇଛି ଅସଂଖ୍ୟ ନକ୍ଷତ୍ର ଶୁଭେ ସୁନୀଳ ଆକାଶେ ନବଜଳ ଧର ସଂଘେ ସୌଦାମିନୀ ଭାଷେ ସୁନୀଳ ଆକାଶ ପଦଟିର ବିଶେଷଣ ପଦଟି ଲେଖ ସୁନୀଳ ହେଲା ଏଟା ହେଲା ବିଶେଷଣ ସୌଦାମିନୀ ଶବ୍ଦର ଅର୍ଥ ଲେଖ ସଉଦାମିନି ସଉଦାମିନୀ ମାନେ କଣ চৌদা মেইন শব্দৰ অৰ্থ হ'ল বিজুৰি সেই ভাৰতক প্ৰত্যাৱৰ্তন কলে বা বদলাই বহু বচন লেখ সেনে ভাৰতক প্ৰত্যাৱৰ্তন কলে বাক্যটোক বদলাই বহু বচন হলে সেইটোৱে হৈ যাব এতিয়া তুমাৰ ট'টাল সাহিত্যৰ সমস্ত কেশচ্চন আনচৰ আশা কৰি সমে সমস্ত কোচ্চন আনচাৰ ঠিকভাৱে পাই যায় যদি কিছু ডাউট ৰ'ব কমেণ্ট চেকচনলৈ কমেণ্ট কৰ চেনেলটো নিশ্চিতভাৱে সবসক্ৰাইব কৰিবাথি মানৰ সৈতে